ଶୀତ ଦିନର କାହାଣୀ। ଦିନେ ଜଙ୍ଗଲରେ ସମସ୍ତ ପଶୁ ପକ୍ଷୀମାନେ ଏକାଠି ବସି ନିଆଁ ଜାଳି କଥାବାର୍ତ୍ତା ହେଉଥିଲେ। ସେହି ସମୟରେ କାଳୁ କାଉ କହିଲା, ସାଙ୍ଗମାନେ ଚାଲ ଆମେ ସମସ୍ତେ ମିଶି ପିକନିକ୍ ଯିବା। କାଳୁ କଥାରେ ସମସ୍ତେ ରାଜି ହୋଇଗଲେ। ହେଲେ ଟୁନି ଚଢ଼େଇ ପାଖରେ ଯିବା ପାଇଁ ପଇସା ନଥିଲା। ସେ ଯିବା ପାଇଁ କହିବାରୁ କାଳୁ କାଉ ତାକୁ ତାଙ୍କ ସାଙ୍ଗରେ ନେବାକୁ ମନା କରିଦେଲା। ତାପରେ କାଳୁ କାଉ କହିଲା, ଆରେ ଟୁନି, ତୁ ଆମ ସହ ପିକନିକ୍ ଯାଇପାରିବୁନି। ତୋ ପାଖରେ ତ ପଇସା ନାହିଁ, ତୁ ଗରିବଟା, ଆମ ସହ ତୁ ଯାଇପାରିବୁନି। ଟୁନି ବହୁତ ମନ ଦୁଃଖରେ ବସି ଭାବିଲା, ସମସ୍ତେ ତ ପିକନିକ୍ ଯିବେ, ମୋର ବି ଇଚ୍ଛା ଅଛି, ହେଲେ କ'ଣ କରିବି? କିଛି ସମୟ ପର୍ଯ୍ୟନ୍ତ ବସି ଭାବିଲା। ଚିନ୍ତା କଲା, ସେମାନେ ଯଦି ଗାଡ଼ିରେ ଯିବେ, ମୁଁ ବି ମୋ ଡେଣା ସାହାଯ୍ୟରେ ଉଡ଼ିକି ଯାଇପାରିବି। ତା ପରଦିନ ସକାଳୁ ସମସ୍ତେ ବାହାରି ପଡ଼ିଲେ ପିକନିକ୍ ଯିବା ପାଇଁ। ଟୁନି ଚଢ଼େଇ ବି ରେଡ଼ି ହୋଇ ତାଙ୍କ ବସ୍ ପଛେ ପଛେ ଉଡ଼ି ଉଡ଼ି ଗଲା। ବାଟରେ ତାଙ୍କ ବସ୍ ଖରାପ ହୋଇଗଲା। ଟୁନି ତାଙ୍କୁ ଅପେକ୍ଷା ନ କରି ଆଗକୁ ଗଲା। ଯିବା ବାଟରେ ଦେଖିଲା ସୁନ୍ଦର ସୁନ୍ଦର ଝରଣା, ନଦୀ ଓ ଅନ୍ୟାନ୍ୟ ସବୁ କିଛି। ଦେଖି ସାରିବା ପରେ ଟୁନି ସନ୍ଧ୍ୟା ହେଲା ବେଳକୁ ଧୀରେ ଧୀରେ ଉଡ଼ି ଘରକୁ ଫେରି ଆସିଲା। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି କମେଣ୍ଟରେ ଜଣାଇବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।